ହାଏ ଫ୍ରେଣ୍ଡ, ଆସନ୍ତୁ ଆଜି ଜାଣିବା ସିଡ଼ି ତିଆରି କେମିତି କରାଯାଏ। ସିଡ଼ି ତିଆରି କରିବା ପାଇଁ ପ୍ରଥମେ ଆପଣଙ୍କୁ ଚାରୋଟିକୁ ଧ୍ୟାନ ଦେବାକୁ ପଡ଼ିବ: ରାଇଜର, ଟ୍ରେଡ୍, ଲ୍ୟାଣ୍ଡିଂ, ଫ୍ଲାଟ୍ ଥିକନେସ୍। ଏଇ ଚାରୋଟିକୁ ଯଦି ତିଆରି କରିବା ପୂର୍ବରୁ ଆପଣ ହିସାବ କରି ନିଅନ୍ତି, ତାହେଲେ ଆପଣଙ୍କୁ ସିଡ଼ି ତିଆରି କରିବାକୁ କୌଣସି ଅସୁବିଧା ହେବ ନାହିଁ। ଲ୍ୟାଣ୍ଡିଂ ଠାରୁ ପ୍ରଥମ ଷ୍ଟେପ୍, ଲ୍ୟାଣ୍ଡିଂ ଠାରୁ ଲାଷ୍ଟ ଷ୍ଟେପ୍ କେତେ ରଖିବେ, ଷ୍ଟେପ୍ର ଉଚ୍ଚତା କେତେ ରହିବ ବା ରାଇଜର, ଟ୍ରେଡ୍, ଷ୍ଟେପ୍ର ଓସାର କେତେ ରଖିବି, ସେ ବିଷୟରେ ମୁଁ ଆପଣଙ୍କୁ ସବୁ ଜଣାଇବି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଆପଣ ହିଁ ଜାଣିପାରିବେ ଯେ ସିଡ଼ିଟି ତିଆରି କେମିତି କରାଯାଏ। ଲ୍ୟାଣ୍ଡିଂ ଠାରୁ ପ୍ରଥମ ଷ୍ଟେପ୍, ଲ୍ୟାଣ୍ଡିଂ ଠାରୁ ଲାଷ୍ଟ କେତେ ରଖିବେ। ପ୍ରଥମେ ଆମକୁ ପାଞ୍ଚଟି ଷ୍ଟେପ୍ର ଉଚ୍ଚତା ବାହାର କରିବାକୁ ପଡ଼ିବ। କେମିତି ବାହାର କରିବେ ଦେଖନ୍ତୁ। ରାଇଜର 5 ଗୁଣ 6, ଶେଷ ମାନ 30 ଇଞ୍ଚ। ପ୍ରତ୍ୟେକ ଷ୍ଟେପ୍କୁ 6ରେ ହିଁ ଗୁଣିବାକୁ ପଡ଼ିବ। ପାଞ୍ଚଟି ଷ୍ଟେପ୍ର ଉଚ୍ଚତା ହେଲା 30 ଇଞ୍ଚ ବା 2 ଫୁଟ 6 ଇଞ୍ଚ। ଯଦି ଆପଣ ଷ୍ଟେପ୍ର ଉଚ୍ଚତା 7 ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 7ରେ ଗୁଣିବାକୁ ପଡ଼ିବ। ୟା ପରେ ଦେଖନ୍ତୁ, 10ଟି ରାଇଜର ବା 10ଟି ଷ୍ଟେପ୍ର ଉଚ୍ଚତା। ରାଇଜର ଗୁଣିବେ ପ୍ରଥମେ। ରାଇଜର ଗୁଣନ ରାଇଜର 10 ଗୁଣନ 6, ବର୍ତ୍ତମାନ ପାଇଁ 10 60 ଇଞ୍ଚ ବା 5 ଫୁଟରେ ଆପଣ ସେଠି ଲ୍ୟାଣ୍ଡିଂ ରଖିପାରନ୍ତି ବା ରାଇଜର, 10ଟି ରାଇଜର ଉଚ୍ଚତା ହେଲା 5 ଫୁଟ। ବର୍ତ୍ତମାନ ପାଇଁ ଆମେ ପାଞ୍ଚଟି ଷ୍ଟେପ୍ର ଲମ୍ବ ବାହାର କରିବା କେମିତି ଦେଖନ୍ତୁ। ପାଞ୍ଚଟି ଷ୍ଟେପ୍ର ଲମ୍ବ କେମିତି ବାହାର କରିବେ? ଷ୍ଟେପ୍ର ଲମ୍ବ 10 ଇଞ୍ଚ ରଖିଲେ, ତାହେଲେ 10 ଟ୍ରେଡ୍ 10 ଗୁଣନ 5, 5 ଦଶା 50 ଇଞ୍ଚ ବା 4 ଫୁଟ 2 ଇଞ୍ଚ। 2 ଇଞ୍ଚରେ ଆପଣଙ୍କ ଟୋଟାଲ ଲମ୍ବ ହେଲା। ଲ୍ୟାଣ୍ଡିଂ ଠାରୁ ଫାଷ୍ଟ ଷ୍ଟେପ୍, ପାଞ୍ଚଟି ଷ୍ଟେପ୍ର ଲମ୍ବ ହେଲା 4 ଫୁଟ 2 ଇଞ୍ଚ। ତାପରେ ସେଇଭଳି ଦେଖନ୍ତୁ, 10ଟି ଷ୍ଟେପ୍ର ଲମ୍ବ କେମିତି ବାହାର କରିବେ ବା 10ଟି ଟ୍ରେଡ୍। ଟ୍ରେଡ୍ 10 ଗୁଣନ 10, ଶେଷ ମାନ 100 ଇଞ୍ଚ ବା 8 ଫୁଟ 4 ଇଞ୍ଚ। 10ଟି ଷ୍ଟେପ୍ର ଲମ୍ବ ହେଲା 8 ଫୁଟ 4 ଇଞ୍ଚ। ପ୍ରଥମ ଷ୍ଟେପ୍ରୁ 10ଟି ଷ୍ଟେପ୍ ପର୍ଯ୍ୟନ୍ତ ବା ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ହେଲା 8 ଫୁଟ 4 ଇଞ୍ଚ। 8 ଫୁଟ 4 ଇଞ୍ଚରେ ଆପଣ ରଖନ୍ତୁ, ଆପଣଙ୍କର ରାଇଜର ଠିକ୍ ଆସିବ, ଫ୍ଲାଟ୍ ଥିକନେସ୍ ଠିକ୍ ରହିବ, ଟ୍ରେଡ୍ ବି ଠିକ୍ ରହିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।